मोर यूट्यूब चैनल सुधीर सर इंग्लिश माध्यम रे वीडियो देखुथिबा ओडिसा रा समस्त छात्र छात्री मानंकु मोर स्नेहबारा अभिनंदन ओ सेमानकर पितामाता तथा अभिभावक ओ शिक्षक शिक्षयित्री भाई भौनी मानंकु मोर भक्ति भरा नमस्कार। एई वीडियो रे मु स्पेशल किछि पढेबि नाहि, गोटिए इम्पोर्टेंट जिनस मु समस्तक सहित शेयर करबाकु चिंता कली, सेतपई ए वीडियो प्रिपेयर करूछि। तेणु समस्त को मोर अनुरोध वीडियो स्टार्ट करने पूर्व कि समस्ते वीडियो को लास्ट पर्यंत देख एवं निश्चित भाव देखि सारापर समस्त सहित शेयर कर, कहीं वीडियोटी से ही मानक जो पाने रेगुलरली प्रतिदिन कि समय बाहर कर मो चैनल रे वीडियो को देखुं जो मैंने देखुना अल्प समय देखुं समस्त ये वीडियोटी निहाति आवश्यक, कहीं मु कौन आलोचना करी ये वीडियो रे ना गोटे गोटे सिंगल वीडियो केते परिश्रम करने पड़ू एवं तुम जब वीडियो न देख रेगुलरली ताले जे केते कष्ट हो विषय में तुमको शॉर्ट रे एक्सप्लेन करी, कहीं मत लगला कि तुम्हें मो पर भाई कहीं रेगुलरली तुम मानी वीडियो प्रिपेयर कर कष्ट तेणु तुम सहित सेयार करवा मुझे ठीक बोली भाविली, कहीं यहाँ समस्त कि बेनिफिट हो पाए बोली मुझे चिंता कली। ठीक अच्छे से विषय में मु तुम सहित सेयार करुच्ची, तेणु समस्ते टे मन देकी निज हृदय सहित चिंता कर मुझे ठीक करुच्ची कि भूल करुच्ची, ठीक कहुची कि भूल कहुची बुझी। तो देख पाने मो चैनल 420 रु अधिक वीडियो अवेलेबल हो गला, तुम समस्त जान एवं सब्सक्राइबर संख्या वर्तमान सुधा प्राय 31,000 रु अधिक। सर्वप्रथमे जो मैंने रेगुलरली वीडियो देखुचंती से मानको मु धन्यवाद ज्ञापन करुची, एवं जो मैंने देखुनांती से माने काहेकि देखुनांती ता कारण मध्य समस्ते मते कमेंट करके निश्चित भाव में जनइबो। देख पाने वीडियो करिया पय प्रथमे केते कष्ट करिया को पड़ुची गोटे गोटे छोट वीडियो मु से कथा तुमको वर्तमान बुझौछि। पिला माने तुम समस्ते स्कूल जाइथिबो, स्कूल रे तुम शिक्षक माने क्लास को आसिले पाठ पढ़ाती 45 मिनिट रो पीरियड हुए, हाँ कि नहीं ता पूर्व शिक्षक शिक्षयित्री माने प्रिपरेशन हो आसती ये पिला माने बहुत सहज, जो माने पाठ पढ़ाते समस्त शिक्षक शिक्षयित्री मानक अति साधारण प्रक्रिया जे से माने प्रिपरेशन हो आसिले से ही शिक्षक शिक्षयित्री मानक समस्त पाठ पढ़ा सहज कथा मुझे कहूना, एवं आसिकी क्लासरूम पढ़ेले छात्र छात्री मैंने बुझिले जी परिश्रम पड़ू गोटे वीडियो प्रिपेयर करिबारे ताटु 10 गुण परिश्रम पड़ू, कहीं आम आलोचना करवा धीरे धीरे। देख पाने तुम्हें गोटे फिल्म देखु, फिल्म ड्यूरेशन अवधि हूँ 2 घंटा कि 2 घंटा 15 मिनिट, तुम्हें देखी दौ बसिक टी हो मोबाइल हो कंप्यूटर हो देखी दौ, किंतु से फिल्म तुम्हें जाने थो 8 रु 9 मास शूटिंग हुए तापर रिकॉर्डिंग हुए कितने जन परिश्रम थाए कितने एडिटर माने प्रोड्यूसर समस्त बहुत परिश्रम थाए तापर आम 2 घंटा कि 2 घंटा 15 मिनिट देखू ताप 8 रु 10 मास समय जाए। ठीक से भाई गोटे 10 मिनिट वीडियो करने बहुत परिश्रम करने पड़ता है, कहीं ना देख वीडियो एमती जाए आम करदेबा ना, जो वीडियो जो क्वालिटी वीडियो मु प्रिपेयर करुच्छे मु प्लान करुच्छे सर्वप्रथमे किमती कि सब पिला माने बुझी पारिबे से हाई स्टैंडर्ड हो मीडियम स्टैंडर्ड हो बा लो स्टैंडर्ड हो, तो समस्ते मो वीडियो देखि थिबो भलाबर जानि थिबो से कथा, तो समस्ते बुझी पारला भलिया वीडियो मु प्रिपेयर करे, तो निश्चित भाव प्लान करिया पे पड़िबो किमती वीडियो प्रिपेयर हबो किमती पढ़ा हबो निश्चित भाव क्लासरूम रे पढ़ाटारु टिके अधिक भिन्न एटा। तापर कौन ना वीडियो शूटिंग करने पिला पड़े जाणि था गोटे स्टेप बाय स्टेप तुमको कहूँ तुम्हें तुम घर पाखर जदि किए वीडियो प्रिपेयर करते तुम्हें पचार ठीक कौच कि भूल कौन शेष पर्यटन देख के कष्ट लगुवे कष्ट होष्ट लगुवे रेकर्डिंग सुटिंग मत प्रतिदिन 10 किलोमीटर आसाक पड़े और 10 किलोमीटर पुणी घर को जीवा पड़े, कहीं सब वीडियो मुझे भी मो घरे प्रिपेयर करे ना, कहीं आम जॉइंट फैमिली एवं क्वालिटी वीडियो प्रिपेयर करने फांका स्थान दरकार, जो कि मत प्रतिदिन 10 किलोमीटर ट्रावेल करके आसाक पड़े तुम मैं पुणी 10 किलोमीटर मुझे फेरिकी जाए, वर्षा हो खरा हो लकडाउन सटडाउन किसी की मुझे खातिर करना ये लकडाउन पीरियड भितर सब प्रतिदिन जिते वीडियो होती तुम्हें चिंता कर
420 ରୁ ଅଧିକ ଭିଡ଼ିଓ ହେଇଗଲାଣି। ତାପରେ ରେକର୍ଡିଂ ହେବ, ରେକର୍ଡିଂ ପାଇଁ ପୁଣି ଷ୍ଟାଣ୍ଡ ଆବଶ୍ୟକତା ଅଛି, ବହୁତ ପରିଶ୍ରମ, ଫ୍ୟାନ୍ ଅଫ୍ କରିବାକୁ ପଡ଼େ, ନିଜେ ସେଟଅପ୍ ହେବାକୁ ପଡ଼େ, ଭିଡ଼ିଓ ପ୍ରିପାରେସନ୍ କରିବାକୁ ପଡ଼େ, ମାଇକ୍ ଲଗାଇବାକୁ ପଡ଼େ ବେଟର ସାଉଣ୍ଡ କ୍ୱାଲିଟି ପାଇଁ, ବହୁତ ଜିନିଷ ସେସବୁ କରିବାକୁ ତ ପଡ଼ିବ। ଭିଡ଼ିଓ ପ୍ରିପେୟାର ହେଇଗଲା, ଭିଡ଼ିଓ ପରେ ତାକୁ ଏଡ଼ିଟିଂ କରିବାକୁ ପଡ଼େ। ପିଲାମାନେ ତୁମେ ଦେଖିଥିବ ସବୁ ଭିଡ଼ିଓ ମୋର ଏଡ଼ିଟିଂ ହେଇଛି, ଗୋଟେ ସିଙ୍ଗିଲ୍ ବି ଭିଡ଼ିଓ ଏଡ଼ିଟିଂ ନ ହୋଇଥିବା ସେମିତି କେବେ ପାଇବ ନାହିଁ। ଅନ୍ୟ ଚ୍ୟାନେଲ୍ ତୁମେ ଦେଖିବ ଏବଂ ମୋ ଚ୍ୟାନେଲ୍ରେ କମ୍ପେୟାର କରିବ ଭିଡ଼ିଓ ସବୁ, ଦେଖିବ କେତେ ଏଡ଼ିଟ୍ ହେଇଛି, କେତେ କ୍ୱାଲିଟି ଦିଆହେଇଛି। ଅନ୍ୟରେ ଅନ୍ୟ ସାର୍ମାନେ ଡାଇରେକ୍ଟ ତୁମେ ଦେଖିଥିବ ଡାଇରେକ୍ଟ ଲାଇଭ୍ କରିଦେଉଛନ୍ତି, କିଛି ବେଶୀ ଏଡ଼ିଟିଂ ନାହିଁ, କିନ୍ତୁ ଏଥିରେ ଗ୍ରାଫିକ୍ସ ଦିଆହେଉଛି, ବହୁତ ଆଡ଼ୁ ପିକ୍ଚର୍ କଲେକ୍ଟ କରାହେଉଛି, ନାଁ କଲେକ୍ଟ କରାହେଉଛି, ଟାଇପ୍ ହେଉଛି, ତୁମେ ଜାଣିଥିବ। ତେଣୁ ଏଡ଼ିଟିଂ ପାଇଁ ମଧ୍ୟ ବହୁତ ସମୟ ଲାଗୁଛି, ବୁଝିପାରୁଛ। ଏବଂ ଏଡ଼ିଟିଂ ପରେ ଏକ୍ସପୋର୍ଟ ହେଉଛି, ଏଡ଼ିଟିଂ ପରେ ଫାଇଲ୍ରେ ଷ୍ଟୋରେଜ୍ ହେବ, ତା ପାଇଁ ଏକ୍ସପୋର୍ଟ ଯେଉଁମାନେ ଏଡ଼ିଟିଂ କରୁଛ ସେମାନେ ଜାଣିଥିବ ଫାଇଲ୍ରେ ଷ୍ଟୋରେଜ୍ ପାଇଁ ଏକ୍ସପୋର୍ଟ କରିବାକୁ ପଡ଼ୁଛି, ତାକୁ ଏକ୍ସପୋର୍ଟ କରିବା ପାଇଁ ବହୁତ ସମୟ ଲାଗୁଛି। ଏକ୍ସପୋର୍ଟ ପରେ ପୁଣି ତାକୁ ଏକ୍ସପୋର୍ଟ ହେଇଗଲା, ଫାଇଲ୍ ଆସିଲା ପରେ ଅପଲୋଡ଼ କରିବା ପାଇଁ ପଡ଼ୁଛି, ଅପଲୋଡ଼ ପାଇଁ ମଧ୍ୟ ବହୁତ ସମୟ ଲାଗୁଛି, ନେଟ୍ ପ୍ରୋବ୍ଲେମ୍ ଅଛି। ଅପଲୋଡ଼ ହେଲା ପରେ ମଧ୍ୟ ତାକୁ ପୁଣି ନାଁ ଟ୍ୟାଗ୍ ଦିଆହେଉଛି, ଥମ୍ନେଲ୍ ପାଇଁ, ଥମ୍ନେଲ୍ ତୁମେ ଦେଖୁଛ ଯେଉଁ ଥମ୍ନେଲ୍, ତା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗୁଛି। ତାପରେ ନାଁ ଦିଆହେଉଛି, ଟ୍ୟାଗ୍ ଦିଆହେଉଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଉଛି, ଏଥିପାଇଁ ମଧ୍ୟ ବହୁତ ସମୟ ଲାଗୁଛି ପିଲାମାନେ। ଏବଂ ପ୍ରତି ଭିଡ଼ିଓରେ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ପାଇଁ ଏହିସବୁ କାମ କରିବାକୁ ପଡ଼ୁଛି। ତାପରେ ତୁମେ ଯାଇକି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏଇଭଳି ଭିଡ଼ିଓ ଦେଖୁଛ, ବୁଝିପାରୁଛ କେତେ କଷ୍ଟ ହେଉଛି ସବୁ, କେତେ ମାନେ ପରିବାର ସଦସ୍ୟଙ୍କୁ ମୁଁ ସମୟ ଦେଇନି, ନିଜ ପାଇଁ ବି ସମୟ ଦେଇନି, ସାଙ୍ଗସାଥିମାନଙ୍କଠାରୁ ଦୂରେଇ ରହିଛି, ନିଜର ମଧ୍ୟ କିଛି ପର୍ସନାଲ୍ କାମ ଅଛି। ମୁଁ ଜଣେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଟିଚର୍ ଏବଂ ସ୍କୁଲ୍ର ମଧ୍ୟ ବହୁତ କାମ ମୋ ଉପରେ ରହୁଛି, ତେଣୁ ଚିନ୍ତା କର ମୁଁ ତୁମମାନଙ୍କ ପାଇଁ କେତେ ସମୟ ଦେଉଛି ଗୋଟେ ଭିଡ଼ିଓ ପାଇଁ। ମୁଁ ତ ହିସାବ କରୁଥିଲି ଯେ ଦିନକୁ ପ୍ରାୟ 14-15 ଘଣ୍ଟା ମୁଁ ଦେଉଛି ମୋ କାମ ସହିତ, ଏବଂ ବେଳେବେଳେ କେବଳ ଯେତିକି ସମୟ ଶୁଏ 5-6 ଘଣ୍ଟା ତାକୁ କାଟିଦେଲା ପରେ ସବୁ ସମୟ ମୁଁ ଏଇ ୟୁଟ୍ୟୁବ୍ରେ ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରିପେୟାର କରିବାରେ, ଏଡ଼ିଟିଂ କରିବାରେ, ଅପଲୋଡ଼ିଂ କରିବାରେ ହିଁ ସମୟ ବିତେଇ ଦିଏ। ମୁଁ କାହା ପାଇଁ ଏତେ କଷ୍ଟ କରୁଛି କି ତୁମେ ଚିନ୍ତା କର, ଯେଉଁମାନେ ଦେଖୁନ ସେମାନେ କ'ଣ ପାଇଁ ଦେଖୁନ, ତୁମେ କ୍ଲାସରୁମ୍କୁ ଯାଇଥିଲେ ମଧ୍ୟ ଏତିକି ସମୟ କ୍ଲାସ୍ରେ ଆଟେଣ୍ଡ କରିଥାନ୍ତ, ଗୋଟେ ପାଠ ବୁଝିଥାନ୍ତ, ସେଥିପାଇଁ ଯିବା ଆସିବା ଖର୍ଚ୍ଚ ହୋଇଥାନ୍ତ, ତୁମେ ଘରେ ବସି ଆରାମରେ ସବୁକିଛି ଦେଖିପାରିଲ ଏବଂ କ୍ୱାଲିଟି ଭିଡ଼ିଓ ସବୁ ବୁଝିପାରିଲ। ତୁମର ଆବଶ୍ୟକତା ଅନୁଯାୟୀ ହିଁ ମୁଁ ଭିଡ଼ିଓ ପ୍ରିପେୟାର କରୁ ସବୁବେଳେ। ଦେଖ ପିଲାମାନେ ସବୁ ହିଁ ତୁମର ଅପଲୋଡ଼ ହେଉଛି, ବିଷୟ ବୁଝିବା ଅପଲୋଡ଼ ହେଉଛି, କ୍ୱେଶ୍ଚିନ୍ ଆନ୍ସର ଅପଲୋଡ଼ ହେଉଛି, ନୋଟ୍ ମଧ୍ୟ ତୁମେ ଜାଣିଥିବ ପିଲାମାନେ, ନୋଟ୍ ମଧ୍ୟ ତୁମ ପାଇଁ ପ୍ରିପେୟାର ହେଉଛି, ଯେଉଁଗୁଡ଼ାକି ବହୁତ କଷ୍ଟ ଜିନିଷ, ସେଥିପାଇଁ ଟାଇପ୍ କରିବାକୁ ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା ଏଥିପାଇଁ ମୋର କୌଣସି ଗୋଟେ ସଂସ୍ଥା ନାହିଁ କିମ୍ବା ଗୋଟେ ଗ୍ରୁପ୍ ନାହିଁ, ମୁଁ ଏକା ସବୁକିଛି ହ୍ୟାଣ୍ଡେଲ୍ କରୁଛି। ତୁମର ରେକର୍ଡିଂ ହେଉ, ଟ୍ରାଭେଲିଂ ନିଜେ ଡ୍ରାଇଭ୍ କରିକି ଆସୁଛି ବାଇକ୍ରେ, ଟ୍ରାଭେଲିଂ କଥା ହେଉ, କିମ୍ବା ରେକର୍ଡିଂ ହେଉ, ଏଡ଼ିଟିଂ ହେଉ, ତୁମର ଅପଲୋଡ଼ିଂ ହେଉ, ଏକ୍ସପୋର୍ଟିଂ ହେଉ, ନୋଟ୍ ମେକିଂ ଯେଉଁ ନୋଟ୍ ତିଆରି କରୁଛି, ସବୁ କିଛି କେବଳ କରୁଛି ମୁଁ ଜଣେ। ତେଣୁ ଚିନ୍ତା କର କେତେ ପରିଶ୍ରମ ପଡ଼ୁଥିବ ମୋତେ। ଆଉ ଯେତେବେଳେ ତୁମେ ଭିଡ଼ିଓ ପବ୍ଲିଶ୍ ହେଲା ପରେ ଦେଖୁନ କେତେ କଷ୍ଟ ଲାଗୁଥିବ, ଥରେ ଚିନ୍ତା କର, ତୁମେ ଏତେ ପରିଶ୍ରମ କରିବ ଏବଂ ତା'ର ଫଳ ଆଶାନୁରୂପ ମିଳିବନି। ମୋର ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଛ, କାହିଁକିନା ମୁଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ନିଶ୍ଚିତ ଭାବରେ ଦେବା କଥା, କାହିଁକିନା ସେଇମାନଙ୍କ ପାଇଁ କିଛି ଚାଲିଛି, ସେଥିପାଇଁ ମାନଙ୍କ ପାଇଁ ମଧ୍ୟ ମୁଁ ମୋଟିଭେଟେଡ଼ ହେଉଛି, ସେଥିପାଇଁ ତ ପ୍ରିପାରେସନ୍ କରିବାର ଚାଲିଛି, ନହେଲେ ତ କେବେଠୁ ବନ୍ଦ କରିସାରନ୍ତେଣି। ପ୍ରଥମେ ମୁଁ ଆମ ଏରିଆ ପାଇଁ କିଛି ପିଲାଙ୍କ ପାଇଁ ହିଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ନିଜ ଏରିଆ ପିଲାମାନଙ୍କ ପାଇଁ, କାହିଁକିନା 2019 ମସିହାରେ ଯେତେବେଳେ ସାରା ଓଡ଼ିଶାରେ ଇଂଲିଶ ରେଜଲ୍ଟ ବହୁତ ଖରାପ ହେଇଥିଲା, ସେଥିପାଇଁ ମୁଁ ସେତେବେଳୁ ହିଁ ଆରମ୍ଭ କରିଥିଲି। ବର୍ତ୍ତମାନ ସେତେବେଳେ 10ମ କରିଥିଲି, ଏବେ +2 ସେକେଣ୍ଡର ପିଲାମାନଙ୍କ ପର୍ଯ୍ୟନ୍ତ ସେମାନେ ଦେଖିପାରୁଛନ୍ତି ଏବଂ ବହୁତ କିଛି ମୋଟିଫିକେସନ୍ ହେଇଛି କେବଳ ତୁମମାନଙ୍କୁ ଭଲ ପାଇବା ପାଇଁ। କିନ୍ତୁ ଯେତିକି ମାତ୍ରାରେ ଭିଡ଼ିଓ ଦେଖିବା କଥା, ତୁମେ ଜାଣିଥିବ ମୁଁ ଗୋଟେ ଭିଡ଼ିଓ 25 ମିନିଟ୍, 30 ମିନିଟ୍ ଛାଡ଼ିଦେଲା ପରେ ଭିଡ଼ିଓର ଟୋଟାଲ୍ ଆଭରେଜ୍ ଭିଉ ଆସୁଛି 3 ମିନିଟ୍, 1 ମିନିଟ୍ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓ ଆସୁଛି, କେତେ କଷ୍ଟ ହେଉଥିବ ଦେଖିଲ। ମୁଁ 25 ମିନିଟ୍ ଭିଡ଼ିଓ ତିଆରି କଲି, ତାକୁ ରେକର୍ଡିଂ କଲା ପରେ ପୁଣି ଏଡ଼ିଟିଂ କଲି, ଏକ୍ସପୋର୍ଟିଂ କଲି, କେତେ ପରିଶ୍ରମ ହେଉଛି ତା ପଛରେ। ଗୋଟେ ଗୋଟେ ଭିଡ଼ିଓ ପାଇଁ ମାନେ ମିନିମମ୍ 10 ଘଣ୍ଟା, ଗୋଟେ 10 ମିନିଟ୍ର ଭିଡ଼ିଓ ପାଇଁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି, ଏଇଟା ତୁମେ ଜାଣିଥାଉ। ଯେତେବେଳେ ଆଭରେଜ୍ ଟାଇମ୍ ପିରିୟଡ଼ ଯେତେବେଳେ ଆସିବ ଗୋଟେ 25 ମିନିଟ୍ ଭିଡ଼ିଓ ପାଇଁ 2 ମିନିଟ୍ ଆଭରେଜ୍, କିଏ 25 ମିନିଟ୍ ଦେଖୁଛି, କିଏ 20 ସେକେଣ୍ଡ ଦେଖୁଛି, କିଏ 1 ସେକେଣ୍ଡ ଦେଖୁଛି, କିଏ 15 ମିନିଟ୍ ଦେଖୁଛି, ତେଣୁ ସବୁ ମିଶିଲା ପରେ ଆଭରେଜ୍ ଯେତିକି 1 ମିନିଟ୍ ଆସିବ, କେତେ କଷ୍ଟ ହେଉଥିବ ଭାବିଲ ଦେଖି। ଏ କଷ୍ଟ କେବଳ ମୁଁ ବୁଝିପାରୁଛି, ଆଉ କେହି ଏ କଷ୍ଟ ବୁଝିପାରୁନି, କାହିଁକିନା ବହୁତ କଷ୍ଟ ମୁଁ କରୁଛି ତୁମମାନଙ୍କ ପାଇଁ ଏବଂ ମୁଁ ଜାଣିନି
ତୁମମାନେ ଏ କଥା କି ବୁଝିପାରିବ କି ନାହିଁ, କାରଣ ଯିଏ କଷ୍ଟ କରେ ସେ ହିଁ ଜାଣେ, ଅନ୍ୟମାନେ ଜାଣିପାରନ୍ତି ନାହିଁ। କେବଳ ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ରେଗୁଲାର ଦେଖୁଛନ୍ତି, ଏବଂ ତୁମେ ମଧ୍ୟ ଆଜିଠାରୁ ଯେଉଁମାନେ ଦେଖୁନ ରେଗୁଲାରଲି ଦେଖ। ସମସ୍ତଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରିପେୟାର କରା ହେଉଛି। ଯଦି କିଛି ତୁମର ଦରକାର ଅଛି ଏଇ ଭିଡ଼ିଓ ପବ୍ଲିଶ କରିବାକୁ କୁହ, ଏବଂ ମୁଁ କରୁନାହିଁ ତାହେଲେ ମୋତେ କୁହ। ଏବଂ ଯଦି ସିଷ୍ଟମେଟିକ୍ ଆର୍ଟରୁ କେଉଁଠୁ ବେଟର ଚ୍ୟାନେଲ ତୁମେ ପାଇଯିବ ତାହେଲେ ମୋତେ କନଫର୍ମ କରାଅ, ମୋତେ କମେଣ୍ଟ ବକ୍ସ ଜଣାଅ, ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି। ସିଷ୍ଟମେଟିକ୍ ବିଷୟ ବୁଝା ହେଲା, ତା'ର କୋଶ୍ଚିନ୍ ଆନ୍ସର ହେଲା, ନୋଟ୍ ଦିଆହେଲା, ତା ସହିତ ତୁମର ଲାଇଭ୍ କ୍ଲାସ୍ ହେଲା, ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ ହେଲା, ଭୋକାବୁଲାରୀ ଲାଙ୍ଗୁଏଜ୍ ଷ୍ଟଡି ଡିସ୍କସନ୍ ହେଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଲା, ଆହୁରି କିଛି ବହୁତ କିଛି ଭିଡ଼ିଓ ତୁମ ପାଇଁ ପ୍ରିପାରେସନ୍ ହେଉ। ସବୁକିଛି ସିଷ୍ଟମେଟିକ୍, ଏତେ ସିଷ୍ଟମେଟିକ୍ କେଉଁଠୁ ଆସିବେନି। ୱାର୍ଡ ମିନିଂ ଦିଆହେଉଛି, ଏକ୍ସପ୍ଲାନେସନ୍, ସମରି, ସବୁକିଛି ତୁମେ ପାଇପାରୁଛ। ତେଣୁ ମୋ କହିବା କଥା, ତୁମେ ଏବେ ଯଦି ସମୟ ପାଉନ, ଭିଡ଼ିଓ ଦେଖୁନ, ଏଇ କରୋନା ସମୟରେ ମାନେ ସ୍କୁଲ କଲେଜ ଟ୍ୟୁସନ୍ ବନ୍ଦ ଥାଇକି, ତ ଆଗକୁ କେମିତି ଦେଖିବ? ଯଦି ଖୋଲିଗଲା ପରେ ଦେଖିହେବ କି ପିଲାମାନେ ଟିକେ ଗଭୀର ଭାବରେ ଚିନ୍ତା କର, ତୁମ ପାଇଁ ଜଣେ ଏତେ ପରିଶ୍ରମ କରୁଛି କେବଳ ତୁମମାନଙ୍କର ଭଲ ପାଇଁ, ତୁମମାନଙ୍କର ମଙ୍ଗଳ ପାଇଁ, ଏବଂ ଯଦି ତାକୁ କଷ୍ଟ ହେବ ଯେଉଁ ଲୋକଟି ତୁମ ପାଇଁ ତିଆରି କରୁଛି, ଏଇଟା କ'ଣ ଠିକ୍ ଠିକ୍ ନୁହଁ କେବେ ବି। ତ ମୁଁ କଷ୍ଟ କରୁଛି ଏବଂ ତୁମେ ଟିକେ, ମୁଁ 10 ଘଣ୍ଟା ପରିଶ୍ରମ କରୁଛି, ତୁମେ 10 ମିନିଟ୍ ତ ପରିଶ୍ରମ କରିପାରିବ, ଦେଖିପାରିବ ଗୋଟେ ଭିଡ଼ିଓ, ଲାଭ ହେବ ତୁମର, ପିଲାମାନେ ପରୀକ୍ଷାରେ ବହୁତ ଭଲ ହେବ, ତୁମେ କଳ୍ପନା ବି କରିପାରିବନି। ମୋର ତ ଲାଭ ମାନେ ତୁମ ଲାଭ ତୁଳନାରେ ବହୁତ କମ୍, ବୁଝିହେଉଛି। ମୋର ଆଶା କି ତୁମେ ସମସ୍ତେ କିଛି ମୋ ହୃଦୟର କଷ୍ଟକୁ ଲାଘବ କରିବ, କିଛି ମାତ୍ରାରେ କମେଇବ, ଏବଂ ଚିନ୍ତା କର, ଦେଖ 31,000ରୁ ଅଧିକ ସବସ୍କ୍ରାଇବର ହେଲାଣି, କିନ୍ତୁ 31,000ରୁ ଟପିଥିବ ଭିୟୁ ମାତ୍ର 3-4। ନିଜ ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ କରିବେ, ସମସ୍ତେ ନୋଟ୍ ଡାଉନଲୋଡ଼ କର, ଏବଂ ଭିଡ଼ିଓକୁ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖ, ଜମା ବି ସ୍କିପ୍ କରନି। କାହିଁକିନା ଟିକେ ସ୍କିପ୍ କଲେ ସେଥିରେ କେତେ ସମୟ ଏଡ଼ିଟିଂ ହେଇଥିବ, ଏକ୍ସପୋର୍ଟ ହେଇଥିବ, ଯେମିତି ଗୋଟେ ଆମେ ଧାନ ମାନେ ତଳିରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ଜଣେ ଚାଷୀର କେତେ ପରିଶ୍ରମ ହେଇ ହେଇ ଆସୁଛି, କେତେ ଲେବୁଲ, ହଁ କି ନାହିଁ, ଆମେ ଭାତ ନଷ୍ଟ କରିବାନି, ଯେଉଁ ଯେମିତି ସେମିତି ଆମେ ଭିଡ଼ିଓକୁ କେବେ ବି ସ୍କିପ୍ କରିବାନି। ତୁମେ କମ୍ପେୟାର କର ଅନ୍ୟ ଚ୍ୟାନେଲ୍ଙ୍କ ତୁଳନାରେ ଏଇ ଚ୍ୟାନେଲ୍କୁ କମ୍ପେୟାର କର, ତୁମେ ଜାଣିପାରିବ କେତେ ଏଡ଼ିଟିଂ ହେଉଛି, କେତେ କେତେ ମାତ୍ରାରେ ଗ୍ରାଫିକ୍ସ ଦେଉଛି, କେତେ ମାତ୍ରାରେ ସବୁ ଜିନିଷ ତୁମ ପାଇଁ ବୁଝା ହେଉଛି। କିଛି ବି ମୁଁ ଛାଡ଼ୁ ନାହିଁ, ଯେମିତି ତୁମକୁ ଟ୍ୟୁସନ୍ରେ ପଢ଼ା ହେବ ସେମିତି ବି ପଢ଼ା ହେଉଛି, ଅତି ସମସ୍ତଙ୍କ ପାଇଁ ୟୁଜ୍ଫୁଲ୍। ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସମସ୍ତେ ସେୟାର କର, ଏବଂ ଆଜିଠାରୁ ଯେତେ ଭିଡ଼ିଓ ମୁଁ ପବ୍ଲିଶ କରିବି କିମ୍ବା ଯେତେ ଭିଡ଼ିଓ ପବ୍ଲିଶ କରିସାରିଛି ସବୁଯାକ ତୁମେ ସମୟ ବାହାର କର, ଶେଷ ପର୍ଯ୍ୟନ୍ତ ଦେଖ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ତାକୁ ନୋଟ୍ କର, ନୋଟ୍ ବି ଡାଉନଲୋଡ଼ କର, ଆଉ କ'ଣ ଅସୁବିଧା ହେଉଛି ମୋତେ ଓପନ୍ଲି ତୁମେ ସେୟାର କର କମେଣ୍ଟ ମାଧ୍ୟମରେ। ଦେଖିବ ନିଶ୍ଚିତ ଦିନ ଆସିବ ତୁମର ଇଂଲିଶରେ ବହୁତ ଭଲ ହେବ, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ବହୁତ ଭଲ ହେବ। ଆଉ ମୁଁ ଭିଡ଼ିଓ କରୁଥିବି, ତୁମେ ଦେଖିନଥିବ, ତେଣୁ କାହା ପାଇଁ ମଧ୍ୟ ଭଲ ନୁହଁ, ମୁଁ ହୁଏତ ଡିମୋଟିଭେଟେଡ଼ କେବେ ବି ହେବି ନାହିଁ, କାରଣ କିଛି ପିଲା ବହୁତ ପିଲା ଦେଖୁଛନ୍ତି ମୋ ଚ୍ୟାନେଲ୍ରେ, ସେମାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ, ତାଙ୍କ ପ୍ରତି ମୁଁ କୃତଜ୍ଞ, ଏକ୍ସଟ୍ରିମ୍ଲି ଗ୍ରେଟଫୁଲ୍ ଟୁ ଦେମ୍। ବଟ୍ ଯେଉଁମାନେ ଦେଖୁନ ସେମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ସମସ୍ତେ ସମୟ ବାହାର କର ଏବଂ ଦେଖ। ଠିକ୍ ଅଛି, ରହିଲି, ମୋ କଷ୍ଟକୁ ତୁମେ ନିଶ୍ଚିତ ଭାବରେ ହାଲକା କରିବ, ଯଦି ମୋତେ ଟିକେ ବି ଭଲ ପାଇବା ମୋ ପାଇଁ ତୁମ ମନରେ ଥିବ, ଏବଂ ମୋର ଭିଡ଼ିଓ ଯଦି ତୁମକୁ ଟିକେ ବି ହେଲ୍ପ କରିଥାଏ ତାହେଲେ ସମସ୍ତେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଆଉ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଗୋଟେ ସୁଇଟ୍ କମେଣ୍ଟ ଦେବ, ଏବଂ ପ୍ରମିସ୍ କର ଆଜିଠାରୁ କି ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। କାହିଁକିନା ତୁମେ ଯଦି 10 ମିନିଟ୍ ଦେଖିପାରୁନ, ମୁଁ 10 ଘଣ୍ଟା ପରିଶ୍ରମ କରିବି କାହା ପାଇଁ? ଏ କଥାଟିକୁ ଟିକେ ଚିନ୍ତା କରିବ, ଏବଂ ସବୁବେଳେ ମନେ ରଖିକି ମୋର ସବୁ ଭିଡ଼ିଓକୁ ଦେଖିବ। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍ ୟୁ ଅଲ୍।